ନମସ୍କାର। ଆଜିର ଦିନ ଏକ ଏମିତି ଦିନଟିଏ, ଯାହାକି ଦୁନିଆରେ କିଛି ସମ୍ପର୍କ ଅଦେଖା ଅଚିହ୍ନା ହୋଇଥିଲେ ମଧ୍ୟ ନିଜ ରକ୍ତ ସମ୍ପର୍କ ଠାରୁ ଅଧିକ ସାହାଯ୍ୟ କରିଥାନ୍ତି। ତାହା ହେଉଛି ବନ୍ଧୁତା। ଆଉ ହଁ, ବନ୍ଧୁତା କୌଣସି ସ୍ପେଶାଲ ଲୋକଙ୍କ ସହିତ ହୋଇନଥାଏ। ଯାହା ସହିତ ବନ୍ଧୁତା ହୁଏ, ସେ ହିଁ ସ୍ପେଶାଲ ହୋଇଥାଏ। କାରଣ ପୁରାଣରେ ଦିନେ ଶ୍ରୀକୃଷ୍ଣ ରାଧାଙ୍କ ପାଇଁ ନୁହେଁ, ସୁଦାମାଙ୍କ ପାଇଁ କାନ୍ଦିଥିଲେ। କାହିଁକିନା ପ୍ରତ୍ୟେକ ବନ୍ଧୁକୁ ଗୋଟିଏ ବନ୍ଧୁର ଆବଶ୍ୟକତା ଥାଏ। ସାଙ୍ଗ ଏମିତି ଏକ ଜିନିଷ, ଯିଏ ସୁଖରେ ଦୁଃଖରେ ସାଥିରେ ଥାଏ। ବନ୍ଧୁତା ପାଇଁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ମଧ୍ୟ ନିଜ ଶତ୍ରୁର ଭାଇ ସୁଗ୍ରୀବଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ରକ୍ତ ସମ୍ପର୍କ ନ ହୋଇ ବି ସିଏ ବିପଦରେ ଠିଆ ହୁଏ। ଦୁଃଖରେ କାନ୍ଦିବା, ସୁଖରେ ହସିବା ଯିଏ ପୁଣି ଜାଣିଥାଏ। ଶବ୍ଦ ଲାଗେ ଛୋଟ, ମହତ୍ଵ ଅନେକ ସଭିଙ୍କ ଜୀବନେ ଦିଏ। ହାରିବା ନ ଦେଇ ଜିତିବା ଶିଖାଇ ନିଜେ କେବେ ହାରିଯାଏ। ସେ ଆଉ କେହି ନୁହେଁ, ଆମର ବନ୍ଧୁ, ଯିଏ ସର୍ବଦା ସାଥିରେ ଥାଏ। ବନ୍ଧୁତା ଏକ ନିଆରା ସମ୍ପର୍କ, ଅପୂର୍ବ ଫୁଲର ସାହାରା। ବନ୍ଧୁତା ଏକ ଅଦେଖା ସାହାରା, ବିଚିତ୍ର ଫୁଲର ପସରା। ବନ୍ଧୁତା ଏକ ନିଆରା ସମ୍ପର୍କ, ବୁଝିବା ଓ ଅବୁଝାପଣର। ଆଉ ସେ ହିଁ ଏକ ସମ୍ପର୍କ ନିସ୍ୱାର୍ଥପରର। ପ୍ରକୃତ ବନ୍ଧୁଟେ ପାଖରେ ଥିଲେ ଲୋଡ଼ା ନଥାଏ କେଉଁ ସମ୍ପର୍କର, ନା ଆଉ ସାହାରା ଲୋଡ଼ା କେଉଁ ମିଛ ଭଲ ପାଇବାର। ସେଇ ବନ୍ଧୁତାର ଆତ୍ମୀୟ ସ୍ୱରେ ଆକର୍ଷିତ ହୁଏ ମନ, ଖୁସିର ଝଙ୍କାର ସଞ୍ଚାରିତ ହୁଏ, ପରିତୃପ୍ତ କରେ ପ୍ରାଣ। ଜାତି ଧର୍ମ ବର୍ଣ୍ଣ ଲୋଡ଼ା ତ ନଥାଏ, ନଥାଏ ଲୋଡ଼ା ବି ଧନ। ଜାତି ଧର୍ମ ବର୍ଣ୍ଣ ଲୋଡ଼ା ତ ନଥାଏ, ନଥାଏ ଲୋଡ଼ା ବି ଧନ। ଲୋଡ଼ା ଥାଏ ସ୍ୱଚ୍ଛ ହୃଦୟଟେ ପରା, ବନ୍ଧୁତା ମୋ ପାଇଁ ରତ୍ନ। ଆଜି ସେଇ ପୁଣି ବନ୍ଧୁ ଦିବସରେ, ଆଉ ଆଜି ସେଇ ପୁଣି ବନ୍ଧୁ ଦିବସରେ ଜଣାଏ ଅଭିନନ୍ଦନ। ବନ୍ଧୁତା ଆମ ସଭିଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ। ଆମ ଜୀବନକୁ ସୁଧାରିବା ପାଇଁ, ବଦଳାଇବା ପାଇଁ ଏକ ଭଲ ବନ୍ଧୁର ଆବଶ୍ୟକତା ରହିଛି। ଗୋଟିଏ ବହିକୁ ନେଇ ଏକ ଲାଇବ୍ରେରୀର ପରିକଳ୍ପନା କରାଯାଇପାରେ ନା। କେତେ ଗୁଡ଼ିଏ ବହିକୁ ନେଇ ଏକ ଲାଇବ୍ରେରୀ ହୋଇଥାଏ। ସେମିତି ଆମ ଜୀବନରେ ଏକା ନୁହେଁ, ଏକତା ଓ ବନ୍ଧୁତା କରି ଜୀବନ ବଞ୍ଚାଇବାକୁ ପଡ଼ିବ। ଆସନ୍ତୁ, ଆମେ ସମସ୍ତେ ସମସ୍ତଙ୍କ ସହିତ ମିତ୍ରତା ସ୍ଥାପନ କରିବା ବା ବନ୍ଧୁତା କରି ଏକ ସୁନ୍ଦର ସମାଜ ଗଠନ କରିବା। ବନ୍ଧୁତା ଦିବସର ସମସ୍ତଙ୍କୁ ଅଭିନନ୍ଦନ ଜଣାଇ କୋଟି କୈବଲ୍ୟର ଠାକୁର ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଚରଣାବିନ୍ଦରେ ଆପଣମାନଙ୍କର ଶୁଭକାମନା କରି ରହୁଛି। ନମସ୍କାର।